ପୁଅ ଜିଉନ୍ତିଆ ବା ଦ୍ୱିତୀୟ ଓଷା ପୂର୍ବ ଦିନର ଏହି ଜଳଖିଆ ମୁଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଶୁଖିଲା କଢ଼େଇରେ ମୁଁ ବାଦାମକୁ ଭାଜିକି ରଖିଛି। ଏପଟେ ଘିଅ ଦେଇକି ନଡ଼ିଆ, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା 2ଟା, ଭୃଷଙ୍ଗ ପତ୍ର, ଅଦା, ଆମେ ସବୁକୁ ଭଲ ଭାବରେ ମିଶାଇକି ଭାଜିଦେବା। ଭାଜିଦେଲା ପରେ ଭଲ ଭାବରେ ଆମେ ଭାଜିଦେବା। ଭାଜିଦେଲା ପରେ ଆମେ ବାଦାମକୁ ଆଉ ଥରେ ପୁଣି ଘିଅରେ ପକାଇ ଭାଜିବା। ଦେଖନ୍ତୁ, ମୁଁ ପିଠଉ ବାଟିକି ରଖିଛି, ଲୁଣ ମଧ୍ୟ ଦେଇଦେଇଛି। ଯେଉଁ ଭଜା ବାଦାମ ଶୁଖିଲା କଢ଼େଇରେ ଆମେ ଭାଜିଥିଲେ, ସେ ବାଦାମକୁ ପୁଣି ଆମେ ଭାଜିବା ଘିଅ ସହ। ଏସବୁ ସହ ଆମେ ମିଶାଇକି ପୁଣି ଭାଜିବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଏଡ଼୍ କରିକି ଆମେ ତାକୁ, ବହଳିଆ ଥାଏ, ତେଣୁ ଆମେ ଟିକେ ପତଳା କରିବା ତାକୁ। କଢ଼େଇରେ ଟିକେ ହିଙ୍ଗୁ, ଟିକେ ସୋରିଷ, ଭୃଷଙ୍ଗ ପତ୍ର, ଟିକେ ଶୁଖିଲା ଲଙ୍କା ଦେଇକି ଆମେ ବଘାରି ଦେବା। ଦେଖନ୍ତୁ, ମୁଁ ବଘାରି ଦେଉଛି ଚଟଣିକୁ। ଏପଟେ ମୁଁ ଟିକେ ଆଳୁ ବି ମଧ୍ୟ ପ୍ରେସର୍ କୁକର୍ରେ ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି। ସେଇ ସିଝା ଆଳୁରେ ଆମେ ସହଜ ପ୍ରଣାଳୀରେ ଗୋଟେ ଆମେ ତରକାରୀ କରିବା। ଦେଖନ୍ତୁ, ଅଦା ଟିକେ ଦେଇଛି, ଟମାଟୋ, କଞ୍ଚା ଲଙ୍କା 2ଟା, ଟିକେ ଧନିଆ ପତ୍ର ଦେଇକି ଆମେ ତାକୁ ପୁରା ଚିକଣ କରି ବାଟିବାନି, ଟିକେ ଦରବଟା କରିବା। ତେଲରେ ବେଶୀ ମାତ୍ରାରେ ମୁଁ ଜିରା ଦେଇଛି, ଫୁଟଣ ଟିକେ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଦେଇକି ଆମେ ଭଲ ଭାବରେ କଷିଦେବା। ତାପରେ କଷି 2-4 ଥର ଆମେ କଷିଦେଲା ପରେ, ଭାଜିଦେଲା ପରେ ଆମେ ପାଣି ଏଡ଼୍ କରିବା। ଲୁଣ ଅଳ୍ପ ମାତ୍ରାରେ ଦେଇଥିଲି ମୁଁ ଆଗରୁ, ତେଣୁ ଆମେ ଲୁଣ ଟିକେ ପରେ ଦେବା। ପାଣି ଦେଲା ପରେ ତାପରେ ଆମେ ଏଇ ବଟା ମସଲାତକ ଆମେ ସବୁ ପାଣିରେ ପକାଇଦେବା। ଫୁଟିଗଲା ପରେ ଟିକେ ଆମେ ତାପରେ ଆମେ ଟିକେ ଲୁଣ ଏଡ଼୍ କରିବା ଓ ଚିନି 2-4 ବୁନ୍ଦା ଆମେ ଦେବା। ସେଇଟା ମୁଁ ଚିନି ଦେବାଟା ମୁଁ ଆପଣଙ୍କୁ ଦେଖେଇନି, କିନ୍ତୁ ମୁଁ ଦେଇଛି। ଆଉ ଟିକେ ପରେ ମୁଁ, ଦେଖନ୍ତୁ, ଫୁଟିଗଲା ପରେ ମୁଁ ଲୁଣ ଟିକେ ଦେଲି। ଆମେ ଦେଖିକି ଲୁଣ ପକାଇବା, କାରଣ ଆଗରୁ ଆମେ ଲୁଣ ଦେଇଥାଏ। ମୋର ତାୱା ଦେଖନ୍ତୁ ମୁଁ ଗରମ କରିଛି, ତରକାରୀ ମଧ୍ୟ ହେଇ ଆସିଲାଣି। କେବଳ ଆମେ ଟିକେ ଧନିଆ ପତ୍ର ଦେଇକି ଆମେ ଓହ୍ଲେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ତରକାରୀ, ଏକଦମ ସିମ୍ପଲ୍ ସହଜ ପ୍ରଣାଳୀରେ ହେଇଛି। ଆମେ ପତଳା ପତଳା ଆମେ ତାୱାରେ ଚକୁଳି କରିବା। ତାପରେ ପ୍ରଥମେ ଆମେ ତେଲ ଦେବାନି, ଟିକେ ଯଦି ଆମେ ତେଲ ଛିଞ୍ଚିଥିବା ତାକୁ ଆମେ ପୋଛିଦେବା, ତାପରେ ଆମେ ପିଠା କରିବା, ତାହେଲେ ଭଲ ଭାବରେ ଗୋଟା ଗୋଟା ପିଠାଟା ଉଠିବ। ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ହେଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆଉ ଥରେ ଗୋଟେ ଆଇଟମ୍କୁ ନେଇକି ଉପସ୍ଥିତ ହେବି। ମୁଁ ଗ୍ରୀନ୍ ଚଟଣି ମଧ୍ୟ କରିଥିଲି, ମୁଁ ସେଟା ଦେଖେଇନି ଆପଣଙ୍କୁ, ଆଉ ସବୁ ସହ ମୁଁ ବାଢ଼ି ଦେଇଛି। ରହୁଛି।